ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାଲେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ୱେଲକମ୍ କରୁଛି। ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ଯଦି ଆପଣ ଚମକଦାର ଦାନ୍ତ ଚାହାନ୍ତି, ମାନେ ପୁରା ଧଳା ଦାନ୍ତ, ତେବେ ଦୟାକରି ଏଇ ଯେଉଁ 6ଟି ଖରାପ ଅଭ୍ୟାସ ଅଛି ତାକୁ ବନ୍ଦ କରିଦିଅନ୍ତୁ। ଆଉ ଆକୁ ବନ୍ଦ କଲା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଦାନ୍ତ ପୁରା ଧଳା ହେଇକି ଚିକ୍ ଚିକ୍ କରିବ। ଓକେ, ତେଣୁ କ'ଣ କ'ଣ ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ କହିବି। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। କୁହାଯାଏ, ହସ ହସ ଚେହେରା ହଜାର ହଜାର ଲୋକଙ୍କ ମନ କିଣିନିଏ, କିନ୍ତୁ ଆକର୍ଷଣୀୟ ହସ ହସ ଚେହେରା ପାଇଁ ଦରକାର ସୁନ୍ଦର ଦାନ୍ତ। ଆଉ ଯଦି ଆପଣଙ୍କ ଦାନ୍ତ କଳା ହେଇଥିବ, ଆପଣ ହସିବେ, ତାହେଲେ ଲୋକ ଆପଣଙ୍କୁ ଦେଖି ହସିବେ। କିନ୍ତୁ ଦାନ୍ତର ଯତ୍ନ ନେବା ପାଇଁ କେବେ କେବେ ଲୋକମାନେ ବେପାରୁଆ ହେଇଯାଆନ୍ତି। ଯଦି ଆପଣ ବି ଆପଣଙ୍କ ଦାନ୍ତରେ ଚମକ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ ଏହି 6ଟି ଅଭ୍ୟାସ। ପ୍ରଥମ ଅଭ୍ୟାସ ହେଉଛି, ଜୋରରେ ଦାନ୍ତ ଘଷନ୍ତୁ ନାହିଁ, ବହୁତ ଜୋରସେ। ଓକେ, ଯଦି ଆପଣ ଭାବୁଛନ୍ତି କି ଜୋରରେ ବ୍ରଶ କରିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ହଟିବା ସହ ଦାନ୍ତ ଅଧିକ ସଫା ହୁଏ, ତେବେ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ଜୋରରେ ବ୍ରଶ କରିବା ଦ୍ୱାରା ଦାନ୍ତ ମୂଳକୁ ବହୁତ କ୍ଷତି ପହଞ୍ଚିଥାଏ। ଦ୍ୱିତୀୟ ଖରାପ ଅଭ୍ୟାସ ହେଉଛି, ଖାଇବାର ତୁରନ୍ତ ପରେ ବ୍ରଶ କରିବା। ଖାଇବାର ତୁରନ୍ତ ପରେ ଦାନ୍ତ ଘଷିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତରେ ଥିବା ଏସିଡ୍ ଦୂର ହୋଇଥାଏ। ଓକେ, ତୃତୀୟ ଖରାପ ଅଭ୍ୟାସ ହେଉଛି, ପୁରୁଣା ବ୍ରଶ ବ୍ୟବହାର। ଆମେ ତ ଜାଣିଥିବୁ, ଗୋଟିଏ ବ୍ରଶକୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ନକଲେ ମନ ଖୁସି ହେବନି, କିନ୍ତୁ ଗୋଟିଏ ବ୍ରଶକୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଉଚିତ। ତାଠାରୁ ଅଧିକ ଦୟାକରି ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥରେ, ଅଧିକ ମିଠା ଖାଇବା। ଅଧିକ ମିଠା ଖାଇବା ପାଇଁ ଦାନ୍ତ କ୍ଷତିକାରକ ସମସ୍ତେ ଜାଣନ୍ତି, ତେଣୁ ଯେତେ ଇଚ୍ଛା ହେଲେ ମଧ୍ୟ ଚେଷ୍ଟା କରନ୍ତୁ ଅଧିକ ମିଠାରୁ ଦୂରେଇ ରହିବା ପାଇଁ। ପଞ୍ଚମରେ, ତମାଖୁ ସେବନ ବା ଯେଉଁ ଗୁଟ୍କା ଖାଆନ୍ତି, ସମସ୍ତେ ଜାଣନ୍ତି ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ତମାଖୁ ଚୋବେଇବା ତାଠାରୁ ଆହୁରି ଡେଞ୍ଜରିୟସ୍। ତମାଖୁ ଚୋବେଇବା ଦ୍ୱାରା ଦାନ୍ତରେ ଦାଗ ହେବା ସହ ଦାନ୍ତ ମୂଳ ଖରାପ ହୋଇଥାଏ। ଏବଂ ଷଷ୍ଠ ଖରାପ ଅଭ୍ୟାସ, ଯେଉଁଟାକି ବହୁତ ଲୋକଙ୍କ ଅଛି, ଆପଣ ଜାଣିଥିବେ ଖରା ଦିନେ ଲୋକମାନେ କ'ଣ କରନ୍ତି କି ଥଣ୍ଡା ରଖିବା ପାଇଁ ବରଫ ଆଣିକି ବେଳେବେଳେ ଚୋବେଇ ଦିଅନ୍ତି। ଓକେ, ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ଖରାପ ହୋଇଥାଏ। ତେଣୁ ମୁଁ ଭାବୁଛି ଆପଣ ଏଇ ଯେଉଁ 6ଟି ଖରାପ ଅଭ୍ୟାସ ବିଷୟରେ କହିଲି, ଆପଣଙ୍କର ଯାହା ବି ହେଲେ ଗୋଟେ କି 2ଟା କି 3ଟା ଯେମିତି ହେଲେ ଅଭ୍ୟାସ ଥିବ। ଯଦି ଏପରି ଖରାପ ଅଭ୍ୟାସ ଅଛି, ଦୟାକରି ତାକୁ ବନ୍ଦ କରନ୍ତୁ। ଆଉ ଦେଖିବେ, ବନ୍ଦ କଲା ପରେ ଆପଣଙ୍କ ଦାନ୍ତ ପ୍ରାକୃତିକ ଉପାୟରେ କେତେ ବଢ଼ିଆ ଦେଖାଯାଉଛି। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଆଉ ଯଦି କିଛି କମେଣ୍ଟ, କ୍ୱେଶ୍ଚିନ୍ କିମ୍ବା ନିଜର ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଭିଡ଼ିଓ ତଳେ ଅଛି, ସେଇଠି ଦେଇପାରନ୍ତି। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।